ନାଇଁ ନାଇଁ ଶସ୍ତାରେ ମିଳୁଛି, ଭଲ କ୍ୱାଲିଟି ବି ରହୁଛି। ନାଇଁ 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 ଆଜ୍ଞା, ସେମିତି କିଛି ନାହିଁ। ଆମେ ତ ଆମେ ଚଲେଇକି ସବୁଦିନ ଇଏ କରୁଛୁ, ବ୍ୟବହାର କରୁଛୁ। ଏଇଟା ମୋଦି ଅଟୋ ନୁହଁ ଆଜ୍ଞା, ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଯେହେତୁ ଦରଦାମ ମଝିରେ ବହୁତ ବଢ଼ିଯାଇଥିଲା, ଦରଦାମକୁ କଣ୍ଟ୍ରୋଲ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଟା, ଚାଉଳ, ଡାଲି, ପିଆଜ ଇତ୍ୟାଦି କନସେସନାଲ ରେଟ୍ରେ ଆମ ପବ୍ଲିକକୁ ଦେଉଛନ୍ତି, ଯାହାଦ୍ୱାରା ମାର୍କେଟରେ ଦରଦାମଟା ନିୟନ୍ତ୍ରଣ ରହିବ। ଆପଣଙ୍କର ବର୍ତ୍ତମାନ ଅଟା ଯେଉଁ ଅଛି, ଅଟା 27.50 ଟଙ୍କା 10 କିଲୋକୁ 275 ଟଙ୍କା, ଏବଂ ଅରୁଆ ଚାଉଳ ଆପଣଙ୍କର 290 ଟଙ୍କା 10 କିଲୋକୁ, ଏଇ ରେଟ୍ରେ ସାଧାରଣ ଜନତାଙ୍କୁ ବିତରଣ କରାହେଉଛି। ସେମିତି ନାହିଁ, ଦରଦାମ ଯେଉଁ ମଝିରେ ବୃଦ୍ଧି ହେଲା ତାରି ଯୋଗୁଁ ଅଲରେଡ଼ି 3-4 ମାସ ହେଲା ସ୍କିମ୍ ଚାଲିଛି, କିନ୍ତୁ ମୋର ନେବାକୁ ମାସେ ହେଇଛି ବର୍ତ୍ତମାନ। ଏତେ 3ଟି ସଂସ୍ଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ଅଛନ୍ତି, ଗୋଟେ ହେଲା ନାଫେଡ଼, ଗୋଟେ ହେଲା NCCF, ଆଉ ଗୋଟେ କେନ୍ଦ୍ରୀୟ ଖାଦ୍ୟ ବିଭାଗ। 3 ସଂସ୍ଥା ସେ ତାଙ୍କର ଯେଉଁ ଏକ୍ଜିଷ୍ଟିଂ ମିଲର ସବୁ ଅଛନ୍ତି ତାଙ୍କୁ ସେମାନେ ଗହମ ଦେଉଛନ୍ତି ଚକି ଅଟା କରିବା ପାଇଁ। ସେ ମଧ୍ୟରେ ଆମର ଓଡ଼ିଶାରେ ବହୁ ଜଣ ଦିଆହେଇଛି, ସେ ମଧ୍ୟରେ ମୁଁ ଜଣେ ମିଲର, ମୋର ଛୋଟ ମିଲ୍ ଅଛି, ଆଉ ମୁଁ ଚକି ଅଟା କରି ଆପଣଙ୍କ ଜେନେରାଲ ଗ୍ରାହକମାନଙ୍କୁ, ଆପଣମାନେ ଦେଖୁଥିବେ କେଉଁ ଭଳିଆ ସଂଖ୍ୟାରେ ଦେଖନ୍ତୁ ଲୋକମାନେ ଆସିକି ଉତ୍ସାହ ସହିତ ମାଲ ନେଇକି ଯାଉଛନ୍ତି, କାହିଁକିନା ଆମର ରେଟ୍ ବି ବହୁତ ସୁବିଧାରେ ଦିଆହେଉଛି, ଆଉ କ୍ୱାଲିଟି ମଧ୍ୟ ଏକଦମ ବଢ଼ିଆ। ଅଟା ଯେଉଁଟା ମୋ ମିଲ୍କୁ ଯାଏ ସେ କ୍ୱାଲିଟି ଆମେ ଲେବୋରେଟରୀ ଟେଷ୍ଟ ହେଲା ପରେ ହିଁ ମାର୍କେଟରେ ଛାଡ଼ୁ, କ୍ୱାଲିଟିରେ କୌଣସି ନାହିଁ। ଯିଏ ବି ଲୋକ ନେଇଛନ୍ତି ସେମାନେ ନିଜେ କହୁଛନ୍ତି କାହିଁକି ଆଶୀର୍ବାଦଠୁ ବି ଅଟା ଭଲ। ଆପଣ ବି ଚାହିଁଲେ ଯେକୌଣସି ଗ୍ରାହକକୁ ଜଣକୁ ପଚାରି ପାରିବେ, ଯିଏ ଯଦି ସେକେଣ୍ଡ ଟାଇମ୍ ନେଇଛି ସେ ଆପଣଙ୍କୁ କହିଦେଇପାରିବେ, ମୁଁ କହିବାଟା ଠିକ୍ ହେବନି। ନାଇଁ, ଆମର ନିୟମ ଅଛି, ଜଣେ ଜଣକୁ 2-3 ନାମ ଦେଇପାରୁଛୁ, ଆଉ ଆମେ ଜେନେରାଲି ଫୋନ୍ ନମ୍ବର ଆପଣ ତାଙ୍କର ଟେଲିଫୋନ୍ ନମ୍ବର ନାଁ ଲେଖିକି ରଖୁଛୁ, ଡବଲ ଟ୍ରିପଲ୍ ନେଲେ କିଛି ଅସୁବିଧା ନାହିଁ, ନେଇପାରିବେ। କାହାର ବଡ଼ ଫ୍ୟାମିଲି ଅଛି କି 4-5 ଟା ନେଲେ ଦେଇ ହେଉଛି। ନାଇଁ ଆଜ୍ଞା, ମୋର ଯେଉଁ ମିଲ୍ ତିଆରି, ମୁଁ ଅନ୍ୟ ମିଲ୍ର କହିପାରିବିନି, ମୋ ମିଲ୍ରୁ ଯେଉଁମାନେ ବି ଅଟା ନେଇଛନ୍ତି ଆପଣ ତାଙ୍କୁ ପଚାରି ପାରିବେ ଅଟାର କ୍ୱାଲିଟି କ'ଣ ଅଛି, କାରଣ ବହୁତ ଲୋକ ଦେଉଛନ୍ତି, କାହାର କ'ଣ ଅଟୋ ମୁଁ ତ ଗ୍ୟାରେଣ୍ଟି ନେଇପାରିବିନି, ମୋ ମିଲ୍ କଥା ମୁଁ କହିବି। ଆଜ୍ଞା ଦେଖନ୍ତୁ, ଆମେ ଆମର ଯେହେତୁ କ୍ୱାଲିଟି ଭଲ ଅଛି, ଲୋକ ଦୂରଦୂରାନ୍ତରୁ ମାଲ ନେବା ପାଇଁ ଆଗ୍ରହରେ ଆସୁଛନ୍ତି, ଦ୍ୱିପହରେ ବି ଆମେ ଦେଉନୁ ଏଇଥିପାଇଁ, କାହିଁକିନା ଯେଉଁଭଳିଆ ଖରା ହେଉଛି କାଳେ ସନ୍ଷ୍ଟକ ହେବ ବୋଲି ଦ୍ୱିପହରେ ଆମେ ସନ୍ଧ୍ୟା ପରେ 3ଟା ପରେ ଆରମ୍ଭ କରୁଛୁ। ଲୋକ ଦୂରଦୂରାନ୍ତରୁ ଆସୁଛନ୍ତି, ତଥାପି ଆମ ହିସାବରେ ଆମ ସିକ୍ୟୁରିଟି, ଆମ 8-10 ଜଣ ଷ୍ଟାଫ୍, ଆମେ ସମସ୍ତେ ଚେଷ୍ଟା କରୁଛୁ କି ଟ୍ରାଫିକ୍ କେମିତି ଜାମ୍ ନ ହେଉ, ତାପରେ ଲୋକ କିଏ କେମିତି ଠିଆ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମର ଲୋକ ସବୁ ଭିତରେ ଅଛନ୍ତି, ରୋଡ଼ରେ କେହି ଠିଆ ହେଇନାହାନ୍ତି, ଯଦି ବି କିଏ କହିଛି ସେ ଭୁଲ କହିଛି, କୌଣସି ଟ୍ରାଫିକ୍ ବନ୍ଦ ନାହିଁ, ଆପଣ ଦେଖିପାରିବେ ଗାଡ଼ି ଯେମିତି ସୁରୁଖୁରୁରେ ଚାଲିଛି। ସେ ଯାଏଁ ଅଛି ବୋଲି କହୁଛନ୍ତି, କିନ୍ତୁ ମେନ୍ ହେଲା ଯେଉଁ ଯାଏଁ ସେମାନେ ଆମକୁ ଗହମ ଦେବେ ଏ ସ୍କିମ୍ରେ ଆମେ ମିଟିଂ କରିବୁ।